ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁଜିତ। ପ୍ରଥମେ ଆପଣଙ୍କୁ ନମସ୍କାର। ଇଏ ଦେଖନ୍ତୁ, ନେଇ ଆସିଛି ମୁଁ ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ସିଟି ଆଉ ବିଡ଼ି ଏକ୍ଜାମ୍ ରିଲେଟେଡ଼୍ ଭିଡ଼ିଓଟିଏ। ଆପଣମାନେ ଯେଉଁ ୱେଟ୍ କରୁଥିଲେ କେବେ ସିଟି ବିଡ଼ି ପାଇଁ ନୂଆ ଆଡ଼ମିଟ୍ କାର୍ଡ଼ ଆସିବ, ତାହା ଅଲରେଡ଼ି ଏଭେଲେବଲ୍ ହୋଇଯାଇଛି। ଆପଣମାନେ କେମିତି ନିଜ ଫୋନ୍ରେ ତାହା ଡାଉନଲୋଡ଼୍ କରିପାରିବେ ମୁଁ ସେହି ପ୍ରୋସେସ୍ ଏବେ କହିବି, କାହିଁକିନା ଏଇ ଭିଡ଼ିଓକୁ ବି ମୁଁ ମୋ ମୋବାଇଲ୍ରେ ହିଁ ତାହା ରେକର୍ଡ଼ କରୁଛି, ଆଉ ସେଥିରେ ମୁଁ ଆପଣଙ୍କୁ କରିକି ଦେଖାଇବି କେମିତି ଆପଣ ଡାଉନଲୋଡ଼୍ କରିବେ। ତ ଏଇ ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଖାଲି ଗୋଟେ ହିଁ ରିକ୍ୱେଷ୍ଟ, ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର୍ ସବସ୍କ୍ରାଇବ୍ ନିହାତି କରନ୍ତୁ, ଆଉ ଚାଲନ୍ତୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ପ୍ରଥମେ ଆପଣଙ୍କୁ ଅଫିସିଆଲ ୱେବସାଇଟ୍ ଗୁଗୁଲ୍ କ୍ରୋମ୍ରେ ଓପନ୍ କରିବା ପାଇଁ ପଡ଼ିବ, ଯେଉଁଟାକି ରହିଛି samsodisha.gov.in। ଓକେ, ତ ୟାକୁ ପ୍ରଥମେ ଓପନ୍ କରିନିଅନ୍ତୁ। ତାପରେ ତଳକୁ ଆସନ୍ତୁ, ଏଇ ଯେଉଁ ରହିଛି ଟିଚର୍ ଏଜୁକେସନ୍ ଆଣ୍ଡ SCERT, ତ ସେଥିରେ କ୍ଲିକ୍ କରିଦିଅନ୍ତୁ ମଝିଟାରେ। ଓକେ, ତାପରେ ଏଇ ଦେଖନ୍ତୁ ଅପସନ୍ ସାଇଟ୍ରେ ଆସିଯାଇଛି, ଏଥିରେ କ'ଣ ରହିଛି ଏଇଟା ଦେଖି ନିଅନ୍ତୁ ଆପଣମାନେ, ଡାଉନଲୋଡ଼୍ ଆଡ଼ମିଟ୍ କାର୍ଡ଼। ଓକେ, ତ ସେଥିରେ କ୍ଲିକ୍ କରିଦିଅନ୍ତୁ। ଠିକ୍ ଅଛି, ତ କ୍ଲିକ୍ କରିଦେଲା ଫଳରେ ଏଥିରେ ଆପଣଙ୍କୁ ମୋବାଇଲ୍ ନମ୍ବର୍ ମାଗୁଛି, ତ ଏଥିରେ ଆପଣ ଯେଉଁ ମୋବାଇଲ୍ ନମ୍ବର୍ ଦେଇଥିଲେ CTPD ଆପ୍ଲାଏ ଟାଇମ୍ରେ, ତ ସେଇ ମୋବାଇଲ୍ ନମ୍ବର୍କୁ ଦେଇଦିଅନ୍ତୁ। ତ ଏଇଟା ମୁଁ ଗୋଟେ ପିଲାର ଦେଇଦେଉଛି। ତାପରେ ଗେଟ୍ ବାରକୋଡ଼୍ରେ କ୍ଲିକ୍ କରିଦିଅନ୍ତୁ, ଇଏ ବାରକୋଡ଼୍ ଆସିଗଲା। ତ ଏଇ ବାରକୋଡ଼୍କୁ ତଳେ ଯେଉଁ ରହିଛି ଏଠି ତାକୁ କପି କରିଦିଅନ୍ତୁ, ନହେଲେ ତାକୁ ମନେ ରଖନ୍ତୁ, ଆଉ ତଳେ ସେହି ନମ୍ବର୍ଟାକୁ ପେଷ୍ଟ କରିଦିଅନ୍ତୁ। ଓକେ, ବା ଟାଇପ୍ କରିଦିଅନ୍ତୁ, ତାପରେ ଡାଉନଲୋଡ଼୍ ଆଡ଼ମିଟ୍ କାର୍ଡ଼୍ରେ କ୍ଲିକ୍ କରିଦିଅନ୍ତୁ, ତ ଆସିଯିବ ଆପଣଙ୍କ ପାଇଁ। ଇଏ ଦେଖନ୍ତୁ, ଆସିଗଲା ଆପଣଙ୍କର ଆଡ଼ମିଟ୍ କାର୍ଡ଼। ଓକେ, ତ ଏଥିରେ ରହିଛି ଦେଖିପାରୁଥିବେ ଆପଣମାନେ, ତାପରେ ଡିଟେଲ୍ସ ଯାହା ଦେଇଛି ଆପଣ ତାହା ଦେଖି ନିଅନ୍ତୁ। ଯେମିତି ଏଇ ପିଲାଟା ରହିଛି 9 ଜୁନ୍ରେ ରହିଛି, ଓକେ, ଆଉ ରିପୋର୍ଟିଂ ଟାଇମ୍ ବି ଦେଇଦେଇଛି। ତ ଆପଣମାନେ ଆପଣଙ୍କର କେଉଁ ଡେଟ୍ରେ ଏକ୍ଜାମ୍ ଅଛି ଆଉ କେଉଁ ସେଣ୍ଟର୍ ରହିଛି ସେ କଥା ମୋତେ ନିହାତି ଜଣେଇବେ କମେଣ୍ଟ ବକ୍ସରେ। ଓକେ, ତାହେଲେ ଆମେ ଜାଣିପାରିବା କି ହଁ ଏଇ ପିଲାଙ୍କର ଏଇ ଏଇ ସବୁ ସେଣ୍ଟର୍ରେ ପଡ଼ିଛି, ଆଉ ଏହାର ପୂର୍ବରୁ ଯେଉଁ ଜାଗାରେ ପଡ଼ିଥିଲା ସେଣ୍ଟର୍ଟି ସେଇ ଜାଗାରେ ହିଁ ପଡ଼ିଛି, ସୀମାନ୍ତ ଇଞ୍ଜିନିୟରିଂ କଲେଜ୍ ଯେଉଁଟାକି ବାରିପଦାରେ। ଓକେ, ଆପଣଙ୍କର ନିହାତି ମୋତେ ଜଣେଇବେ କେବେ ଅଛି ଆଉ କେଉଁଠି ପଡ଼ିଲା ବୋଲି। ତାପରେ ଯଦି ପ୍ରିଣ୍ଟ ବାହାର କରିବା ପାଇଁ ଚାହୁଁଛନ୍ତି, ଉପରେ ଦେଖନ୍ତୁ ରହିଛି ଏଇ ଚିହ୍ନଟି, ଓକେ, ପ୍ରିଣ୍ଟ ଚିହ୍ନଟି, ତ ସେଥିରେ ଡାଇରେକ୍ଟ କ୍ଲିକ୍ କରିଦିଅନ୍ତୁ। ମୁଁ କ୍ଲିକ୍ କରିଦେଲି, କିଛି ସମୟ ଭିତରେ ଗୋଟେ PDF ଫାଇଲ୍ ଏମିତି ଶୋ କରିବ, ତ ତାପରେ ଏଇଠି PDFରେ କ୍ଲିକ୍ କରିଦିଅନ୍ତୁ। ଓକେ, ତ କରିଦିଅନ୍ତୁ ଏହାକୁ ସେଭ୍, ତଳେ ଆସିଗଲା ଏଇ ଦେଖନ୍ତୁ ଆଡ଼ମିଟ୍ କାର୍ଡ଼। ତାପରେ ଏଥିରେ ତଳେ ଯେଉଁ ରହିଛି ସେଭ୍, ଏଇ ବଟନ୍ରେ କ୍ଲିକ୍ କରିଦିଅନ୍ତୁ, ଇଏ ହେଇଯିବ ସେଭ୍। ଓକେ, ତ ଫ୍ରେଣ୍ଡସ୍, ଏମିତି ଭାବରେ ଆପଣ ଆପଣଙ୍କର ଆଡ଼ମିଟ୍ କାର୍ଡ଼କୁ ସେଭ୍ କରିପାରିବେ, ଆଉ ଡାଉନଲୋଡ଼୍ ବି କରିପାରିବେ, ଆଉ ସେଇ PDF ଫାଇଲ୍କୁ ନେଇଯାଆନ୍ତୁ, ପ୍ରିଣ୍ଟ ଆଉଟ୍ ବାହାର କରିପାରିବେ। ଓକେ, ତ ଫ୍ରେଣ୍ଡସ୍, ଏହା ହେଇଥିଲା ଭିଡ଼ିଓଟିଏ। ଯଦି ଆପଣ ଚାହୁଁଛନ୍ତି ମୋତେ ହ୍ୱାଟ୍ସଅପ୍ରେ ମେସେଜ୍ କରିବା ପାଇଁ, ତ ଇଏ ହେଲା ହ୍ୱାଟ୍ସଅପ୍ ନମ୍ବର୍, ଆଉ ଯଦି ଆପଣ ଚାହୁଁଛନ୍ତି ମୋତେ ଫେସବୁକ୍ରେ ଫଲୋ କରିବା ପାଇଁ, ତ ଇଏ ହେଲା ମୋ ଫେସବୁକ୍ ଆଇଡ଼ି। ଓକେ, ତ ଏଥିରେ ମୋତେ ଫଲୋ କରିପାରିବେ କିମ୍ବା ମେସେଜ୍ ବି କରିପାରିବେ, ଆଉ ଇଏ ହେଲା ମୋ ଟେଲିଗ୍ରାମ୍ ଗ୍ରୁପ୍, ଏଥିରେ ଜଏନ୍ କରିଯାଆନ୍ତୁ, ଏଥିରେ ସବୁକିଛି ନୋଟ୍ ଆପଣମାନେ ପାଇପାରିବେ PDF ଫାଇଲ୍ ଭାବରେ। ତ ବାସ୍, ଏହା ହେଇଥିଲା ଭିଡ଼ିଓଟିଏ। ଲାଇକ୍, ସେୟାର୍, ସବସ୍କ୍ରାଇବ୍ ନିହାତି କରନ୍ତୁ, ଆଉ ଥ୍ୟାଙ୍କ ୟୁ ଫର୍ ୱାଚିଂ।